ये ड्रीम मनी नो आउडे मोस्ट लोड वीडियो को मुझे एस आपन मान को वेलकम कर छी। तो फ्रेंड्स चलन तो आजरे वीडियो रे मु आपन मान को कहबी एमिते बड़े जबरदस्त किछि लूट जो लूट रे आपन अच्छा खासा अर्निंग कर परे भाई। मिनिमम तो भाई 500 हम पर वीडियो रु अर्निंग होबो ही होबो। तो कोन से लूट तारन तो कहि दो तापर लूट कहू छी समस्त हमर जो YouTube चैनल रहि छी ओडिया ड्रीम मनी ताको सब्सक्राइब बटन जरे ताको प्रेस कर दन। तो साइड रे बेल आइकन आसीबो ताको ऑन कर दन। एंड हां आजि थु एई वीडियो थु हमर पर वीडियो रे लगातार 25 टा वीडियो रे गिवे हबो। ओके तो गिवे रे रूल कोन रहिछि आपन को सिंपल कथा वीडियो को गोटे लाइक करिवे गोटे कमेंट करिवे अच्छा खासा कमेंट सहित निजो पेटीएम नंबर देबे। पेटीएम नंबर देकि शेयर बटन रे क्लिक करकि जस्ट आपन को गोटे शेयर करय पडिवो। बस काम एतिक आपन मान कर से देखु देखु बगैर बगैर जहा भी हो बस आपन को गोटे शेयर गोटे लाइक गोटे सब्सक्राइब ए तीन टी जिंस करय पडिवो। ओके देन आपन मान को इंस्टेंटली आम तरफ जब आप विनर होती तो आपको 25 रुपीज रोटे पेटीएम कैश आप पेटीएम वॉलेट में मिल जाए। ओके तो जानते डेरी निकल आज वीडियो स्टार्ट करवा। हाँ वीडियो आहरी कथा गोटे कथ समस्ते आम टेलीग्राम चैनल को जॉइन हूँ। तो टेलीग्राम चैनल ने मैं 8 बेस्ट टू बेस्ट एप्लीकेशन मुझे तो जैसे कि आप 100% वेरीफाइड ना 50% वेरीफाइड एंड हाँ समस्त पेमेंट मैं दब। ओके जानते डेरी निकल आज वीडियो स्टार्ट करवा। तो फ्रेंड्स फास्ट जो लूट कह ସେଟା ହେଉଛି ଜିନିୟସ୍ ମାଇନିଂ ଲୁଟ୍। ଜିନିୟସ୍ ମାଇନିଂ ଲୁଟ୍ ବି ତ ସମସ୍ତଙ୍କୁ ଜଣା ଅଛି ଭାଇ, କିନ୍ତୁ ମୁଁ ଭିଡ଼ିଓ ବନେଇବାର ରିଜିନ୍ ଅଲଗା କିଛି ଅଛି। ଫାର୍ଷ୍ଟରୁ ଦେଖନ୍ତୁ, ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ଜିନିୟ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ଗୋଟେ ଲିଙ୍କ୍ରେ କ୍ଲିକ୍ କରିବେ। ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଗୋଟେ ନ୍ୟୁ ନମ୍ବର ଦେଇକି ଓକେ ନ୍ୟୁ ନମ୍ବର ଦେଇକି ଆପଣ ରେଜିଷ୍ଟର କରିବେ। ପ୍ରଥମେ ଜିନିୟସ୍ ମାଇନିଂରେ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ସମସ୍ତଙ୍କୁ ଜଣା ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଏଇଠି ସିଲେକ୍ଟ କରିଦେବେ ଇଣ୍ଡିଆ +91 ସିଲେକ୍ଟ କରିଦେବେ। ପାସୱାର୍ଡ କନଫର୍ମ ପାସୱାର୍ଡ ଇମେଜ୍ ଭେରିଫିକେସନ୍ କୋଡ୍ ଦେବୁ, ଇମେଜ୍ ଭେରିଫିକେସନ୍ କୋଡ୍ ଦେଇଦେବେ। ଦେନ୍ SMS କୋଡ୍ ଦେଇଦେବେ। ଦେଇସାରିଲା ପରେ ଆପଣମାନଙ୍କର ରେଜିଷ୍ଟର ନାଁରେ କ୍ଲିକ୍ କରିବେ। ଓକେ ତ ଆପଣ ଆପଣଙ୍କ ନମ୍ବରକୁ ରେଜିଷ୍ଟର ହେଇଯିବ। ରେଜିଷ୍ଟର ହେଇଗଲା ପରେ ସାଇଟ୍ ଏଇଭଳିଆ ଗୋଟେ ଓପନ୍ ହେଇଯିବ। ଦେନ୍ ଓପନ୍ ହେଇଗଲା ପରେ ଟୋଟାଲ ଭାଇ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଥାଏ। ଏଠି କୌଣସି ଭାଇ ରେଫର୍ ଫେଫର୍ କିଛି ବି ନାହିଁ, ଟୋଟାଲ ସେଲ୍ଫ ଅର୍ନିଂ। କେମିତି ଦେଖନ୍ତୁ, ବିନା ଇନଭେଷ୍ଟମେଣ୍ଟରେ ଭାଇ ସମସ୍ତଙ୍କୁ ଗ୍ୟାରେଣ୍ଟେଡ୍ ୱିଡ୍ର 120ରେ ପକ୍କା। ଓକେ ଦେଖନ୍ତୁ କେମିତି କହିଦେଉଛି। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଓପନ୍ ହେଇଗଲା ପରେ ହୋମ୍ ପେଜ୍ରେ କ୍ଲିକ୍ କରିଦେବେ। ହୋମ୍ ପେଜ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଆମ ଟେଲିଗ୍ରାମ ଚ୍ୟାନେଲ୍ରେ ଗୋଟେ ଏଡମିନ୍ ନମ୍ବର ଦେବି। ଓକେ ଏଡମିନ୍ ନମ୍ବର ଦେଲା ପରେ ଆପଣ ସିଧା ତାଙ୍କୁ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କରିସାରିଲା ପରେ ସେ ଆପଣମାନଙ୍କୁ କହିବ କି ଏଭଳିଆ ଏଇଭଳିଆ ଗୋଟେ ସ୍କ୍ରିନ୍ସଟ୍ ଦେଇଦେବେ। ଦେଇସାରିଲା ପରେ କହିବେ ପ୍ଲିଜ୍ ଗିଭ୍ ମି ଫ୍ରି ପାୱାର ବ୍ୟାଙ୍କ। ଓକେ ଆପଣ ନୂଆ ନମ୍ବର ରେଜିଷ୍ଟର କରିକି ପାୱାର ବ୍ୟାଙ୍କ ଦେବେ। ଦେଇସାରିଲା ପରେ ଆପଣମାନଙ୍କର ସେ କିଛି ସମୟ ଭିତରେ ରିପ୍ଲାଏ କରିବ ହ୍ୟାଭ୍ ବିନ୍ ଇସ୍ୟୁଡ଼। ତାପରେ ସେ ଆପଣଙ୍କୁ କିଛି ବଗେରା ବଗେରା ଫଟୋ ଦେବ। ତ ଫଟୋ ଦେଇସାରିଲା ପରେ ଆପଣମାନେ ସିମ୍ପୁଲ୍ କଥା ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ସେ ମାଗିବ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର। ଦେଇସାରିଲା ପରେ ଆପଣ ଏବେ ସିମ୍ପୁଲ୍ ଆପ୍ ଆପଣଙ୍କର ୱେବସାଇଟ୍କୁ ଓପନିଂ କରିବେ। ତ ୱେବସାଇଟ୍କୁ ଓପନିଂ କରିସାରିଲା ପରେ ଆପଣମାନଙ୍କୁ ଏଇ ଯେଉଁ 500 ପରଚେସ୍ ଯେଉଁ ଲେଖା ହେଇଛି ତା ଉପରେ ବାଇ ଉପରେ କ୍ଲିକ୍ କରିଦେବେ। ତା ପ୍ରୋସେସ୍ଟା ମୁଁ କହିଦେଉଛି। ବାଇ ଉପରେ କ୍ଲିକ୍ କରିବେ। ବାଇ ଉପରେ କ୍ଲିକ୍ କରିକି ଆପଣ ଏବେ ତଳକୁ ଆସିବେ। ତଳକୁ ଆସିଲା ପରେ ଆପଣମାନଙ୍କର ଗୋଟେ 500 ଟଙ୍କାର ମାର୍ଜିନ୍ ଆକାଉଣ୍ଟ ଆପଣଙ୍କ ମାର୍ଜିନ୍ ପଇସା ଥିବ। ଆପଣ ସିମ୍ପୁଲ୍ ଏବେ ଟୋଟାଲ ମାର୍ଜିନ୍ ଅପସନ୍ ଯେଉଁ କ୍ଲିକ୍ ଟୁ ସ୍ୱିଚ୍ INR ପେମେଣ୍ଟ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ କନଫର୍ମ ପେମେଣ୍ଟ ଉପରେ କ୍ଲିକ୍ କରିକି ଆପଣମାନଙ୍କର ଯେଉଁ ପେମେଣ୍ଟ ପାସୱାର୍ଡ଼ ଫାଷ୍ଟ ଟୁ ସେଟ୍ କରିଥିବେ ସେ ପାସୱାର୍ଡ଼ ଦେଇକି କନଫର୍ମ କରିଦେଲେ ଆପଣମାନଙ୍କର ପରଚେସ୍ ହେଇଯିବ। ମାନେ ଆପଣଙ୍କ ପାୱାର ବ୍ୟାଙ୍କଟା ଯେଉଁ ମାଇନିଂ ଆପ୍ଲିକେସନଟା ପରଚେସ୍ ହେଇଯିବ। ଓକେ ପରଚେସ୍ ହେଇଗଲା ପରେ ଆପଣଙ୍କ ଏଇଠି ଉପରେ ଶୋ କରେଇବ ଯେ ଆପଣଙ୍କ ପର୍ ଡେର ଇନକମ୍ ରହିବ 10 ଟଙ୍କା କରିକି। ତ ଆପଣ କହିବେ ଭାଇ ଯେ 10 ଟଙ୍କା ଲେଖା ମିଳିବ ଡ୍ୟୁ ଡେଟ୍ର, ଦେଖନ୍ତୁ ଡ୍ୟୁ ଡେଟ୍ ଆଜି ମୁଁ କରିଥିଲି, ଡ୍ୟୁ ଡେଟ୍ ହେଉଛି 22 ତାରିଖ, ମାନେ 22 ତାରିଖ ଦିନ ମୋର ଏଇଟା ଓଭର ହେଇଯିବ। ତ ଆପଣ କ'ଣ କରିବେ, 22 ତାରିଖ ଓଭର ହେଇଗଲା ପରେ ଭାଇ ଆର୍ନିଂ 20 ଟଙ୍କା ହେଲା ନା, ତ କେମିତି କରିବେ, ସିମ୍ପୁଲ୍ ସେଇ ପ୍ରୋସେସ୍ ଆପଣଙ୍କୁ ପୁଣି ଦୋହରାଇବାକୁ ପଡ଼ିବ। ତ ଦେଖନ୍ତୁ କେମିତି ଦୋହରାଇବେ, ଏଡମିନ୍କୁ କଣ୍ଟାକ୍ଟ କରିବା କିଛି ବି ଦରକାର ନାହିଁ। ଆପଣ ଟିକେ ତଳକୁ ଦେଖନ୍ତୁ, ମୁଁ ଚାର୍ଟ ମଧ୍ୟ କରିଥିଲି ଯେ ହାଉ ମେନି ଡେଜ୍ ଇଟ୍ ଷ୍ଟାଣ୍ଡ ଫର୍, ମାନେ ତାପରେ ସିଏ ମୋତେ ଲେଖିଲେ କି 3 ଇୟର୍ ଭାଇ, କିନ୍ତୁ 2 ଡେଜ୍ର ଭ୍ୟାଲିଡ଼ି ଦେଉଛି। ତ ତାପରେ ମୁଁ କହିଲି ବାଟ୍ ଇଟ୍ ସେଜ୍ 2 ଡେଟ୍, ତ ସିଏ ସେଇଠୁ କହିଲେ କି ବାଟ୍ ୟୁ କ୍ୟାନ୍ ପରଚେସ୍। ଓକେ ଆପଣ ଆଉଥରେ ଚାହିଁଲେ ସେଇ ଯେଉଁ 500 ଟଙ୍କା ଯେଉଁ ମାର୍ଜିନ୍ ଆକାଉଣ୍ଟର ଯେଉଁ ପଇସାଟା ଆପଣ ସେ ପଇସାରେ ଏଗେନ୍ ପରଚେସ୍ କରିପାରିବେ। ଏଣ୍ଡ ସିଏ ସାଫ୍ ସାଫ୍ ଲେଖିଦେଇଛନ୍ତି ଯେ ୟୁ ଡୋଣ୍ଟ ହାଭ୍ ଟୁ ଇନଭେଷ୍ଟ, ଆପଣମାନଙ୍କୁ ଇନଭେଷ୍ଟମେଣ୍ଟ କରିବା କିଛି ବି ଦରକାର ନାହିଁ। ସେଇ ପଇସାରେ ଆପଣ 2 ଦିନକୁ ଥରେ ପରଚେସ୍ କରିବେ, 2 ଦିନକୁ ଥରେ ପରଚେସ୍ କରିବେ। ବାସ୍ 2 ଦିନକୁ ଥରେ ପରଚେସ୍ କଲେ ଆପଣମାନଙ୍କର ଫାଇଦା ଏଇଆ ହେବ ଯେ ଆପଣମାନଙ୍କ 20-20 କରିକି ମିଳିଯିବ। ବାସ୍ ମାତ୍ର ଆପଣମାନଙ୍କୁ 10 ଡେଜ୍ ଏମିତି କରିବେ, 5 ଥର କରିବେ, 5 ଥର ମୁଁ ଆପଣଙ୍କୁ ରିମାଇଣ୍ଡର ମଧ୍ୟ ଆମ ଟେଲିଗ୍ରାମରେ ଦେଇଦେବି। ତ ଦେଇସାରିଲା ପରେ ଆପଣମାନଙ୍କ 120 ହେଇଯିବ। 120 ହେଇଗଲା ପରେ ଆପଣ ସେ ପଇସାକୁ ୱିଡ୍ରଲ୍ କରିଦେବେ, ଆପଣମାନଙ୍କ ଆକାଉଣ୍ଟକୁ ୱିଡ୍ରଲ୍ କରିଦେବେ। ଓକେ ୱିଡ୍ରଲ୍ କରିବାର ୱିଦିନ୍
ଘଣ୍ଟେରୁ 2 ଘଣ୍ଟା ଭିତରେ ସେ ପଇସା ଆପଣମାନଙ୍କ ଆକାଉଣ୍ଟକୁ ଆସିଯିବ। ତ ଦେଖନ୍ତୁ ମୁଁ ଆର ୱିଡ୍ରଲ୍ ପ୍ରୁଫ୍ ମଧ୍ୟ ମୁଁ ଦେଖାଉଛି, ଫାଇନାନ୍ସିଆଲ ଡିଟେଲ୍ସରେ କ୍ଲିକ୍ କରିକି କ୍ଲିକ୍ କଲା ପରେ ଦେଖନ୍ତୁ ମୁଁ ୱିଡ୍ରଲ୍ କରିଥିଲି, ମାନେ ୱିଦାଉଟ୍ ଇନଭେଷ୍ଟମେଣ୍ଟରେ କିଛି ବି ପାୱାର ବ୍ୟାଙ୍କ ପରଚେସ୍ ନ କରିକି ମଧ୍ୟ ମୁଁ ୱିଡ୍ରଲ୍ କରିଥିଲି। ସେତେବେଳେ ସିଷ୍ଟମ୍ ଚାଲିଥିଲା, ତ ଏବେ ବି ଚାଲିଛି। ବଟ୍ ଏଇ ଯେଉଁ ଲିଙ୍କ୍ଟା ମୁଁ ଆପଣମାନଙ୍କୁ ଦେଇଛି, ଏଇଟା ଖୁଦ୍ ହି ଆଡ଼ମିନ୍ର ଲିଙ୍କ୍, ଓକେ? ତ ସୋ ଦ୍ୟାଟ୍ ସମସ୍ତେ ଟ୍ରାଏ କରନ୍ତୁ। ତ କିଛି ମଧ୍ୟ ମୁଁ ୱିଡ୍ର କରିଥିଲି, ୱିଡ୍ର ମଧ୍ୟ ଆସିଥିଲା ମୋର ଘଣ୍ଟେ ଭିତରେ ୱିଡ୍ର। ମୁଁ ଅଲରେଡ଼ି ଆର ୱିଡ୍ରଲ୍ ପ୍ରୁଫ୍ ମୋ ଟେଲିଗ୍ରାମ୍ରେ ଦେଇଦେଇ, ସେଥିପାଇଁ କହୁଛି ଭାଇ ମୋଷ୍ଟ ଟୁ ମୋଷ୍ଟ ଆମ ଟେଲିଗ୍ରାମ୍କୁ ଜଏନ୍ ହୁଅନ୍ତୁ, ଓକେ? ତ ଇଏ ତ ରହିଥିଲା ଟୋଟାଲି ଫାଷ୍ଟ ଲୁଟ୍, ଓକେ? ତ କିଛି ବି ଇସ୍ୟୁ ଅଛି ଟେଲିଗ୍ରାମ୍ରେ ମେସେଜ୍ କର। ତ ସେକେଣ୍ଡ ଲୁଟ୍ ହେଉଛି ଫ୍ରେଣ୍ଡସ୍, ସେକେଣ୍ଡ ଲୁଟ୍ର ନାଁ ହେଉଛି ଫିକର୍ ଷ୍ଟୁଡ଼ିଓଜ୍, ଓକେ? ତ ଫିକର୍ ଷ୍ଟୁଡ଼ିଓଜ୍ରେ ଆପଣ ସିମ୍ପୁଲ୍ କଥା, ନିଜ ଫାଷ୍ଟ ଅଫ୍ ଅଲ୍ ନିଜ ମୋବାଇଲ୍ ନମ୍ବର୍ ଦେଇଦେବେ। ମୋବାଇଲ୍ ନମ୍ବର୍ ଦେଇସାରିଲା ପରେ ଓଟିପି ଉପରେ କ୍ଲିକ୍ କରିବେ, ଦେନ୍ ଆପଣ ଭେରିଫିକେସନ୍ କୋଡ଼୍ରେ ଭେରିଫାଇ କୋଡ଼୍ରେ କ୍ଲିକ୍ କରିଦେବେ। ଭେରିଫାଇ କୋଡ଼୍ରେ କ୍ଲିକ୍ କଲେ ଏଇ ଯେଉଁ ୱେବସାଇଟ୍ ମୁଁ ଅଲରେଡ଼ି ଆଗରୁ ଟେଲିଗ୍ରାମ୍ରେ ମୁଁ ଦେଇଦେଇଛି ଏବଂ ପ୍ରୁଫ୍ ମଧ୍ୟ ମୁଁ ଦେଇଛି, ଓକେ? ତ ଏବେ ନ୍ୟୁ ରେଜିଷ୍ଟର ଯେଉଁମାନେ ଅଲ୍ ରେଜିଷ୍ଟର କରୁଛ, ସେଥିପାଇଁ ମୁଁ କହିଥିଲି ଟେଲିଗ୍ରାମ୍ରେ ସମସ୍ତଙ୍କୁ ଯେ ସମସ୍ତେ ଆଗେ ରେଜିଷ୍ଟର କରିନିଅ। ତ ଯେଉଁମାନେ ରେଜିଷ୍ଟର କରିଥିଲ ବହୁତ ବଢ଼ିଆ କଥା, ଏବେ ସେଟାକୁ ପ୍ଲେ କର, ଓକେ? ତ ଯେଉଁମାନେ ନ୍ୟୁ କରିବ ସାଇନ୍ ଅପ୍ ବୋନସ୍ ତୁମମାନଙ୍କୁ 15 ଟଙ୍କା ମିଳିଯିବ। 15 ଟଙ୍କା ସାଇନ୍ ଅପ୍ ବୋନସ୍ ମିଳିଲା ପରେ ଆପଣ ସିମ୍ପୁଲ୍ କଥା ମିନିମମ୍ ୱିଡ୍ରଲ୍ ଆର 300 ଟଙ୍କା ରହିଛି। ଯେଉଁ 300 ଟଙ୍କା ତୁମ ଆକାଉଣ୍ଟରେ ହୋଇଗଲା, ଆପଣ ପଇସାକୁ ୱିଡ୍ରଲ୍ କରିପାରିବ। ଗୋଟେ ଟ୍ରିକ୍ ମୁଁ କହୁଛି, ଫାଷ୍ଟ ଅଫ୍ ଅଲ୍ ସମସ୍ତେ ଆଗ ଗୋଟେ 4ଟି ନମ୍ବର୍ରେ 4ଟି ଆକାଉଣ୍ଟ ବନାନ୍ତୁ। ଭଲସେ ଶୁଣନ୍ତୁ, 4ଟା ନମ୍ବର୍ରେ 4ଟା ଆକାଉଣ୍ଟ ବନାନ୍ତୁ, ଓକେ? ତ ଆଉ 4ଟା ନମ୍ବର୍ ଆପଣମାନଙ୍କୁ ଦରକାର ପଡ଼ିବ, ଟୋଟାଲ 8ଟା ନମ୍ବର୍ ଦରକାର ପଡ଼ିବ। ଯଦି ଆପଣ ଯଦି ଚାହିଁବେ ଯେ 4ଟା ନମ୍ବର୍ରେ 60 କରିକି, ଆପଣ ଯଦି ଚାହିଁବେ 4ଟା ନମ୍ବର୍ରେ 60 କରିକି 60ରୁ ମଧ୍ୟ 300 କରିପାରିବେ। କେମିତି ନା, ଯାହା ଆସିବ ଆପଣଙ୍କୁ ଏଠି ଦେଖିବାର ଅଛି କ'ଣ ଆସୁଛି, ଓକେ? ତ ମୁଁ କହିବି ଆପରେ ଗ୍ରୀନ୍ ଆସିବ, ତ ଦେଖନ୍ତୁ ଗ୍ରୀନ୍ ହିଁ ଆସିବ, ଓକେ? ତ ଯାହା ଆସିବ ଆପଣଙ୍କୁ ତା ଉପରେ ଲଗାଇବାକୁ ପଡ଼ିବ, ଦେଲେ ଯାଇକି ଆପଣମାନଙ୍କୁ ଜିତିପାରିବେ, ଓକେ? ମେନ୍ ଫଣ୍ଡା ହେଉଛି ଯେକୌଣସି, ଭାଇ ମୁଁ ବାରମ୍ବାର କହିଛି ସେଇ ଗୋଟେ କଥା, ଯେକୌଣସି ବି କଲର୍ ପ୍ରେଡିକ୍ସନ୍ ହେଉ, ରୟାଲ୍ ୱିନ୍ ହେଉ, ଯେକୌଣସି ବି ତା'ର ମେନ୍ ଫଣ୍ଡା ହେଉଛି ଯାହା ଆସିବ ତାହାରି ଉପରେ ଲଗାଇବେ, ଓକେ? ତ ଦେଖନ୍ତୁ ରେଡ୍ ଆସିଛି, ଗ୍ରୀନ୍ ଆସିଛି, ଆପଣ ଫାର୍ଷ୍ଟ ଟାଇମ୍ ସେ ହାରିଯିବ, କିନ୍ତୁ ତା'ପରେ ଦେଖନ୍ତୁ ରେଡ୍ ଆସିବ, ରେଡ୍ ଆସିଛି, ରେଡ୍ ଆସିଛି, ପୁଣି ଗ୍ରୀନ୍ ଆସିଛି, ଗ୍ରୀନ୍ ମାନେ ଗ୍ରୀନ୍ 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 ରେଡ୍ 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 ଯାହା ଚାଲିଥିବ ଭାଇ ଚାଲିଥିବ। ତ ଆପଣ ଏଇଭଳିଆ କରିକି 300 ଟଙ୍କା ହୋଇଗଲେ ୱିଦାଉଟ୍ ଇନଭେଷ୍ଟମେଣ୍ଟରେ ନିଜ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଉଠାଇ ପାରିବେ ୱିଦିନ 24 ଆୱାର୍ ଭିତରେ। ଭାଇ ଆପଣମାନଙ୍କ ପଇସା ଆପଣମାନଙ୍କ ଆକାଉଣ୍ଟରେ ପହଞ୍ଚିଯିବ 100%, ଓକେ? 30 ଟଙ୍କାର ଚାର୍ଜେସ୍ ନେବ, 285 ଟଙ୍କା ନେଟ୍ ପ୍ରଫିଟ୍ ବାହାରିଯିବ। ତ ସମସ୍ତେ ଭାଇ ଏ ଲୁଟ୍କୁ ଯେଉଁମାନେ ଟ୍ରାଏ କର ନକର, ଯେଉଁମାନେ କରିଛ ବି ଆଉ ଯଦି ନମ୍ବର ପାଖରେ ଅଛି ତ ଟ୍ରାଏ କର, ଓକେ? ତ ଇଏ ରହିଲା ଭାଇ ସେକେଣ୍ଡ ଲୁଟ୍। ଲାଷ୍ଟ ଲୁଟ୍ ଯେଉଁ କହୁଛି ସବୁଠୁ ବଢ଼ିଆ ଲୁଟ୍, ତ ଲାଷ୍ଟ ଲୁଟ୍ ଯେଉଁ ରହିଛି ୟୁବେ ଏ ଗ୍ରାବିଂ ସାଇଟ୍ ସମସ୍ତେ ଆଗରୁ ୟୁଜ୍ କରିଛ, ସମସ୍ତଙ୍କ ଏ ଭାଇ ଆକାଉଣ୍ଟ ବ୍ଲକ୍ କରିଛି, ବର୍ତ୍ତମାନ ଆମେ ତା ଆକାଉଣ୍ଟ ବ୍ଲକ୍ କରିବା କେମିତି? ଦେଖନ୍ତୁ ଫାଷ୍ଟ ଅଫ୍ ଅଲ୍ ୟୁବେରେ କ୍ଲିକ୍ କରିବେ, ଆପଣମାନଙ୍କ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଲିଙ୍କ୍ରେ କ୍ଲିକ୍ କରିଦେବେ। ଲିଙ୍କ୍ରେ କ୍ଲିକ୍ କଲେ ଏଣ୍ଟର ୱାନ୍ ୟୁଜର୍ ନେମ୍, ଆପଣମାନଙ୍କ ନମ୍ବର୍ରେ ଗୋଟେ ୟୁଜର୍ ନେମ୍ ଦେଇଦେବେ। ୟୁଜର୍ ନେମ୍ ଦେଇସାରିଲା ପରେ ଆପଣମାନଙ୍କୁ ଗୋଟେ ମୋବାଇଲ୍ ନମ୍ବର୍ ମାଗିବ, ମୋବାଇଲ୍ ନମ୍ବର୍ ଦେଇଦେବେ। ମୋବାଇଲ୍ ନମ୍ବର୍ ଦେଇକି ସେଣ୍ଡ ଉପରେ କ୍ଲିକ୍ କରିକି ଭେରିଫିକେସନ୍ କୋଡ଼୍, ପାସୱାର୍ଡ଼, କନଫର୍ମ ପାସୱାର୍ଡ଼ରେ କ୍ଲିକ୍ କରିକି ଆପଣ ରେଜିଷ୍ଟର ନାଁରେ କ୍ଲିକ୍ କରିଦେବେ, ଓକେ? ରେଜିଷ୍ଟର ନାଁରେ କ୍ଲିକ୍ କରିସାରିଲା ପରେ ଏବେ ଆର ଲଗ୍ଇନ୍ ଲିଙ୍କ୍ ମୁଁ ଟେଲିଗ୍ରାମ୍ରେ ଦେଇଦେଇଛି, ସମସ୍ତେ ଲଗ୍ଇନ୍ରେ କ୍ଲିକ୍ କରିଦେବେ। ଲଗ୍ଇନ୍ରେ କ୍ଲିକ୍ କରିକି ମୁଁ ଜାଣିଛି ଭାଇ ଆପଣମାନଙ୍କ ମାଇଣ୍ଡ ହ୍ୟାଙ୍ଗ ହୋଇଯିବନି, ବିକଜ୍ ଅଫ୍ ତିନିଟା ଲୁଟ୍ କରିବା ଗୋଟେ ପସିବୁଲ୍ ନୁହଁ, ଫିର୍ ବି ଆପଣ ସବୁ ଲୁଟ୍କୁ ଭାଇ ଟ୍ରାଏ କରନ୍ତୁ, ଓକେ? ତ ଲଗ୍ଇନ୍ ଫୋନ୍ରେ କ୍ଲିକ୍ କରିବେ, ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆପଣ ପାସୱାର୍ଡ଼ ଦେଇକି ଲଗ୍ଇନ୍ ଟାଇଟେଲ୍ରେ କ୍ଲିକ୍ କରିକି ଆପଣ ଲଗ୍ଇନ୍ ହୋଇଯିବେ। ଲଗ୍ଇନ୍ ହୋଇଗଲା ପରେ ବର୍ତ୍ତମାନ ଏବେ ଆପଣମାନଙ୍କୁ କ'ଣ କରିବାର ଅଛି, ଯେଉଁ ଫ୍ରି କାରେଣ୍ଟ ଲେବୁଲ୍ ଯେଉଁ ଲେଖା ହେଇଛି 24ଟା ଅର୍ଡ଼ର୍, ଏ 24ଟା ଅର୍ଡ଼ର୍ରେ ଭାଇ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ, ଓକେ? କାରେଣ୍ଟ ଲେବୁଲ୍ରେ କ୍ଲିକ୍ କରିକି ଆପଣ ଅର୍ଡ଼ର ଗ୍ରାବିଂ ଯେଉଁ କରିବାକୁ ପଡ଼ିବ, ଅର୍ଡ଼ର ଗ୍ରାବିଂ କରିବା ପାଇଁ ସିମ୍ପୁଲ୍ କଥା, ପ୍ରଥମେ ଆପଣ ଆଡ୍ରେସ୍କୁ ସେଟ୍ କରିନେବେ, ଆଡ୍ରେସ୍କୁ ସେଟ୍ କରିକି ଷ୍ଟାର୍ଟ ଗ୍ରାବିଂରେ କ୍ଲିକ୍ କରିବେ। ଦେଖନ୍ତୁ ଷ୍ଟାର୍ଟ ଗ୍ରାବିଂରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି ଆପଣମାନଙ୍କୁ କହିବ କି ଆପଣମାନଙ୍କ ରିସିଭ୍ ଆଡ୍ରେସ୍କୁ ପ୍ରଥମେ ସେଟ୍ କରିନିଅନ୍ତୁ, ତ ରିସିଭ୍ ଆଡ୍ରେସ୍ ପ୍ରଥମେ ସେଟ୍ କରିନେବେ, ଦେନ୍ ଆପଣ ଆଉ ଥରେ ଷ୍ଟାର୍ଟ ଗ୍ରାବିଂରେ କ୍ଲିକ୍ କରିବେ। ତ ଆପଣ ତା'ପରେ ଆପଣଙ୍କ ଭାଇ 24ଟା ଅର୍ଡ଼ର୍କୁ କମ୍ପ୍ଲିଟ୍ କରିଦେବେ, ପ୍ଲେସ୍ ଅର୍ଡ଼ର୍ରେ କ୍ଲିକ୍ କରିକି ଆପଣ 24ଟା ଅର୍ଡ଼ର୍କୁ କମ୍ପ୍ଲିଟ୍ କରିଦେବେ, ଓକେ? 24ଟା ଅର୍ଡ଼ର୍ ରହିଛି, ଅର୍ଡ଼ର୍ କମ୍ପ୍ଲିଟ୍ କରିବା ପାଇଁ ପ୍ରୋସେସ୍ ମଧ୍ୟ ମୁଁ କହିଦେଇଛି। ହଁ ଭାଇ, ଏ ଲୁଟ୍ କେତେବେଳେ ବି ଓଭର୍ ହୋଇଯିବ ସେଟା ଗ୍ୟାରେଣ୍ଟି ଦେଇପାରିବିନି। ତ ଆଉ ଥରେ ଷ୍ଟାର୍ଟ ଗ୍ରାବିଂରେ କ୍ଲିକ୍ କରିକି ଏଇଭଳି ଭାବରେ ଆପଣ 24ଟା ଅର୍ଡ଼ର୍କୁ କମ୍ପ୍ଲିଟ୍ କରିନେବେ। 24 ଆପଣ 72 ଟଙ୍କା ମିଳିଯିବ, ସରି 77 ଟଙ୍କାର ଆର୍ନିଂ ହେବ। 77 ଟଙ୍କା ଆର୍ନିଂ ହୋଇଗଲା ପରେ ଯେତେବେଳେ କି ଆପଣ ଟୋଟାଲ୍ ସବୁ କମ୍ପ୍ଲିଟ୍ ଟାସ୍କକୁ କମ୍ପ୍ଲିଟ୍ କରିନେବେ, ଆପଣମାନଙ୍କୁ ଆମ ଟେଲିଗ୍ରାମ୍ରେ ଗୋଟେ ନମ୍ବର୍ ମୁଁ ଦେଇଦେବି, ସେ ନମ୍ବର୍ରେ ଆପଣ ଜଷ୍ଟ ତାକୁ ମେସେଜ୍ କରିବେ ବା ଟାସ୍କ ଭାଇ କମ୍ପ୍ଲିଟ୍ କରିକି ତାଙ୍କୁ ମେସେଜ୍ କରିବେ, ଓକେ? ଆପଣ ଜଷ୍ଟ ତାଙ୍କୁ ଲେଖିବେ କି ହ୍ୟାଲୋ ସାର୍ ପ୍ଲିଜ୍ ଗିଭ୍ ମି ସାଇନ୍ ଅପ୍ ବୋନସ୍, ଓକେ?
तो साइन अप बोनस तो मागी सला पर आपन निजो रजिस्ट्रेशन नंबर तांकू देबे रजिस्ट्रेशन नंबर देला पर से पचारीबो कि हैव यू कंप्लीटेड टास्क आपन हां करिवे हां कर सला पर आपन आपन के अकाउंट रे 50 रे गुटे साइन अप बोनस दे देबो तो आपन तापर सिंपल कथा ए जो विथड्रॉल सेक्शन आसी विथड्रॉल सेक्शन आपन प्रथम जो बैंक कार्ड को ऐड कर देबे बैंक कार्ड को ऐड करी 105 रो विथड्रॉल लगे देबे इंस्टेंट भाई विद इन 24 आवर भीतर आपन मन को पेमेंट इंस्टेंट भी आसी पारे 24 आवर भी लागी पारे ओके ता देरो अधिक लागिवो नाही तो 24 आवर भीतर आपन मन को अकाउंट रे आपन मन को पैसा आसी जीवो फ्री पॉकेट रो भाई विथ तीन नडी जाको लूट कइली जो विदाउट इन्वेस्टमेंट टंका रे खर्च होबार नाही टंका आम हाथ दबार नाही फ्री पॉकेट रे आपन अर्निंग हे जीवो लगभग करीब करीब 400 प्लस रा अर्निंग हे जीवो ओके तो भाजी भिडटी भल लगी जदि भिड भल लगी भाई निहाती आम गिवे पार्टिसिपेट करो आप गिवे रूल मध्य फास्ट रू कहीदेली जय जगन्नाथ।